तो ये होचु आमे जगन्नाथ मंदिर निकट रे अछु आ चर्चा रे जे रसगोला अछि तो आपण माने समस्त जानिथिबे जे जातीय टेलीविजन रे रियलिटी शो सारेगामा पाकु जाइछंती आम खांति ओडिया झी आ से पुनी कटक रे झी आज कटक रे झी आम सहित उपस्थित मते अछंती तांको सहित आलोचना करबा एवं जगन्नाथ ता सहित रसगोला तांकर उत्तर कोटना गुटी पूरा लाजवाब थिला समस्तनकु घाइला करथिला तांको उत्तर एवं तांको उत्तर रे पूरा सारा ओडिसा वासिंकर हृदय जिणी पारिछंती से केवल जे स्थिति नाहंते आम सहित स्थितिंक सहित मो सहयोगी स्वप्ना मध्ये रहिछंती मो सहयोगी कविता मध्ये रहिछंती एवं स्वप्नांचली मध्ये रहिछंती आम सहित आज आम पूरा आलोचना करबा पूरा टीम आज आम रही तो स्थिति फास्ट आपंक परफॉर्मेंस कौन थिला सेटा मैटर नुह कि आपंकर उत्तर आपंकर आंसर लाजवाब थिला कोटा कोटी दर्शक जो मैंने थे पूरा ओडिशावासी पूरा दिल जीति नहीं प्रथमे तो जय जगन्नाथ जय जगन्नाथ आ कह जो समस्ते ओडियावासी से ତାଙ୍କର ଯାହା ଆମର ଏଠି ଓଡ଼ିଶାରେ ଯେତିକି ଜଣ ଅଛନ୍ତି ତାଙ୍କର ମନର ଯାହା କଥା ଥିଲା ସେଇଟା ହିଁ ମୁଁ ସେଠି କହିବା ପାଇଁ ଚାନ୍ସ ପାଇଥିଲି ବେଶୀ କିଛି ଅଲଗା ମୁଁ କହିନି ସମସ୍ତେ ଜାଣିଛନ୍ତି ରସଗୋଲା ତାପରେ ଆମେ ଆଚ୍ଛା ଠିକ୍ ଅଛି ଖାଲି ଏତିକି କହିବା ପାଇଁ ଚାହିଁବି ହାତ ଟିକେ ଉଠିବ ସମସ୍ତଙ୍କର ଜୟ ଜଗନ୍ନାଥ ରସଗୋଲା ଆମର ଏଣ୍ଡ ଅଫ୍ ଡିସ୍କସନ୍ ଏଇଟା ମୁଁ ଭାବୁଛି ଯେ ଆମ ୱାଇଣ୍ଡ ଅପ୍ରେ ବି ଏଇଟା ମଧ୍ୟ ଆମେ ଲଗାତାର ରଖିବ ନା କ'ଣ କହୁଛ ବିଲକୁଲ ତ ଦେଖନ୍ତୁ ଆମେ ଆଲୋଚନା କରିବା ଯେହେତୁ ରସଗୋଲା କଥା ପଡ଼ିଛି ଆମେ ତେବେ ମନ୍ଦିର ନିକଟରେ ହିଁ ଅଛୁ ଠାକୁରଙ୍କର ଦର୍ଶନ କଲୁ ତାପରେ ଆମେ ମିଠା ତ ଖାଇବା କିନ୍ତୁ ତା ପୂର୍ବରୁ ଯିବା ପୂର୍ବରୁ ଆପଣଙ୍କ ମୋର ଗୋଟେ ଗୀତ ସହିତ ଆମେ ଯିବାକୁ ଚାହିଁବୁ ଚେଷ୍ଟା କରିବି ଗୋଟେ ଛୋଟିଆ ଭଜନ ଦୁଇ ଲାଇନ୍ ଯଦି ଆସିଥିଲି କାଳିଆ ତୋ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ ରେ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ ରେ ଆସିଥିଲି କାଳି ୟା ତୋ ସ୍ୱପ୍ନା ଯେଉଁ କଥା ଆମେ ଆଲୋଚନା ଆଜି କରୁଛୁ ଯେ ରସଗୋଲା ଆଉ ଜଗନ୍ନାଥ ତା ସହିତ କଟକର ଝିଅ ଆପଣ ମଧ୍ୟ କଟକରେ ମାଧୁରୀ ବହୁତ ହି ଗର୍ବ ଲାଗୁଛି ମୁଁ ବି କଟକରୁ ଆପଣ ବି କଟକରୁ ତ କୋଉଠି ନା କୋଉଠି ଭାବାବେଗ ତ ରହିବ କଟକରେ ତ ନିଶ୍ଚିତ ଭାବେ କଟକର ଯେହେତୁ ମୁଁ ବି ରିଆଲିଟି ଶୋ ଯେବେ ଦେଖିଲି ଭାଇରାଲ ହେଲା ଭିଡିଓ ଦେଖିଲି ମାନେ ଯୋଉ ଠାନରେ ରୋକଠୋକରେ ଆପଣ କହିଲେ ଏଣ୍ଡ ଅଫ୍ ଦି ଡିସ୍କସନ୍ ରସଗୋଲା ଆମର ଜୟ ଜଗନ୍ନାଥ ସେତେବେଳେ ମାନେ ଯୋଉ ରିଆଲିଟି ଶୋର ଜଜେସ୍ ମାନେ ସେମାନେ ବି ହକ୍ ପାକ୍ ହେଇକି ରହିଗଲେ ଯେ ମାନେ ଆସିଲା ଗୋଟେ ଆନ୍ସର୍ରେ ସାରିଦେଲା ବାସ୍ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସେଠି କହିବାକୁ ଗଲେ କ୍ୱେଶ୍ଚନ୍ଟା ବହୁତ ଅନଏକ୍ସପେକ୍ଟେଡ୍ ହିଁ ଥିଲା କି ଓକେ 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 ସିଓର କ୍ୱେଶ୍ଚନ୍ଟା କାଫି ଅନଏକ୍ସପେକ୍ଟେଡ୍ ଥିଲା ସେଠି କାହିଁକି ନା ଯେତେବେଳେ ଫାର୍ଷ୍ଟ ଆମେ ଏଣ୍ଟର୍ କରିବୁ ତ ଟେନସନ୍ ତ ରହିବ କି କେମିତି ପରଫର୍ମ କରିବୁ କ'ଣ କରିବୁ କ'ଣ ନାହିଁ ତ ତାରି ଭିତରେ ବେଶୀ ମୋର ଫୋକସ୍ ଥିଲା ପରଫର୍ମାନ୍ସ ଉପରେ କିନ୍ତୁ ଯେତେବେଳେ ସେମାନେ ନା ଆଉ ତା ଭିତରେ ଜାଣିଲେ କି କଟକ ଓଡ଼ିଶାରୁ ପିଲା ଆସିଛି ତ ସେଇଠି ସାଙ୍ଗେ ସାଙ୍ଗେ ସବୁ ଫୋକସ୍ ଉଠିକି ଅବିକା ରସଗୋଲା କାହାର ସେଇ କ୍ୱେଶ୍ଚିନ୍ ହିଁ ଉଠିଲା ତ ଅନଏକ୍ସପେକ୍ଟେଡ୍ ଥିଲା ବହୁତ କ୍ୱେଶ୍ଚିନ୍ଟା ତ ମୁଁ ଗୋଟେ ଦୁଇ ସେକେଣ୍ଡ ଭାବିଲି କ'ଣ କହିବି ତାପରେ ଏତେ ପୁରା ନୀଳାଦ୍ରି ବି ଯେ ଏସବୁ ଜିନିଷ ପାଇଁକି ଲାଗିଥିଲା ରସଗୋଲା ରସଗୋଲା ତ କହିଲେ ମହାପ୍ରଭୁଙ୍କର ମହାପ୍ରଭୁ କହିଲେ 4.5 କୋଟି କ'ଣ ପୁରା ବିଶ୍ୱବାସୀଙ୍କର କିନ୍ତୁ ରସଗୋଲା ଆମର ଜଗନ୍ନାଥ
ଜଗନ୍ନାଥ ଆମର ଜଗନ୍ନାଥଙ୍କର ରସଗୋଲା, ଜଗନ୍ନାଥ ଆମର, ସେଇଥିପାଇଁ ରସଗୋଲା ବି ଆମର। ଜଗନ୍ନାଥ ଆଉ ରସଗୋଲା ଏଇ ଦୁଇଟା ଯାକ ଯେତେବେଳେ ଆପଣ ଦେଖୁଛନ୍ତି, ରସଗୋଲା ଆଉ ଜଗନ୍ନାଥ, ଇଏ ଗୋଟେ ଆମ ସଂସ୍କୃତି ସହିତ ଜଡ଼ିତ, ଆମ ପରମ୍ପରା ସହିତ ଜଡ଼ିତ। ତ କେଉଁଠି ନା କେଉଁଠି ଇଏ ସଂସ୍କୃତି ରସଗୋଲା ଆଉ ତା ସହିତ ଜଗନ୍ନାଥ, ୟାକୁ ଆପଣ କିଭଳି ଦେଖନ୍ତି ଏବଂ ଆମ ଓଡ଼ିଆ ଝିଅ ଯେଉଁ କମାଲ କରିଛନ୍ତି ତାକୁ ନେଇ କ'ଣ କହିବେ? ଜାଣିଛନ୍ତି ଯେ ରସଗୋଲା ହେଉଛି ଓଡ଼ିଶାର, ପ୍ରଭୁ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର, ତେଣୁ ମହାପ୍ରଭୁଙ୍କୁ ଆମେ ସମସ୍ତଙ୍କ ସହିତ ବାଣ୍ଟି ପାରିବୁ, କିନ୍ତୁ ରସଗୋଲାକୁ ନୁହଁ। ରସଗୋଲା ଆମେ ଖାଇବୁ, ସମସ୍ତଙ୍କୁ ଖୁଆଇବୁ, କିନ୍ତୁ ଉତ୍ପତ୍ତି ସ୍ଥଳ ଏଇଥିପାଇଁ ଓଡ଼ିଶା, କାହିଁକି ନା ଆମେ କହିପାରିବା ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସେ ପରମ୍ପରା, ସେ ସମ୍ପର୍କ ଶ୍ରୀମନ୍ଦିରରେ ଚାଲେ। ଯେତେବେଳେ ଏଇ ଶ୍ରୀମନ୍ଦିର କଥା ସ୍ୱପ୍ନାଞ୍ଜଳି ଆପଣ କହିଲେ, ଟିକେ ଆପଣ ରୋକିବାକୁ ଚାହିଁବି, ଆମେ ଆଲୋଚନା କରିବା ଯେଉଁ କଥା ଆପଣ କହିଲେ ଯେ କାହିଁକି ଆମେ ଯେତେବେଳେ ଆମେ ଆମ ଉତ୍ପତ୍ତି କାହିଁକି ଆମେ କହୁଛୁ, ଯେ ଆମେ କାହିଁକି ଦବଦବା ଦେଖାଉଛୁ ଯେ ଏଇ ରସଗୋଲା ହେଉଛି ଆମର, ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସାରେ ଗାମା ପାରେ କ'ଣ ଗୀତ ଗାଇଥିଲେ ଏବଂ ତାଙ୍କର ପରଫର୍ମାନ୍ସ କ'ଣ ଥିଲା, ଟିକେ ଆସନ୍ତୁ ଶୁଣି ନେବା। ଜୟ ଜଗନ୍ନାଥ ରସଗୋଲା ଆମର, ଏଣ୍ଡ ଅଫ ଡିସ୍କସନ। ତ ଆପଣମାନେ ଶୁଣିଲେ ଜୟ ଜଗନ୍ନାଥ ରସଗୋଲା ଆମର, ଏ କଥା ପୁରା ଦବଦବା ସହିତ ବା ପୁରା ଦାବିଦାର ସହିତ କହୁଛନ୍ତି ଓଡ଼ିଆ ଝିଅ, କଟକ ଝିଅ ସ୍ଥିତି ପଦ୍ମା। ଏବଂ ସ୍ଥିତି, ଯେଉଁ କଥା ଆମେ କହୁଥିଲୁ ଯେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ସ୍ୱପ୍ନାଞ୍ଚଳି ମଧ୍ୟ ଆମ ସହିତ ରହିଛନ୍ତି, ସ୍ୱପ୍ନ ଯେଉଁ କଥା ଆପଣ କହୁଥିଲେ ଯେ ରସଗୋଲା ଆଉ ତା ସହିତ ଜଗନ୍ନାଥ, ଇଏ ଆମ ପରମ୍ପରା ସହିତ ଜଡ଼ିତ, ଯେଉଁ କଥା ଆପଣ କହୁଥିଲେ, ଟିକେ ଦର୍ଶକଙ୍କୁ କୁହନ୍ତୁ, ତାପରେ ଆମେ ଆଲୋଚନା ଜାରି। ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି, ଆଉ ଆମେ ଯାହା ମାଧୁରୀ ଡିସ୍କସନ୍ କରୁଛନ୍ତି, ଯେମିତି ସ୍ୱପ୍ନା ଅଛନ୍ତି ଯିଏ ଆମର ବର୍ତ୍ତମାନ ଚର୍ଚ୍ଚା ଗାର୍ଲ, ଯିଏ କଟକ ପୁରା ଖାଣ୍ଟି ଓଡ଼ିଆ ଝିଅ, ସେ ମଧ୍ୟ ଯାଇକି ଯାହା କହିଲେ ଯେ ରସଗୋଲା କେବଳ ଯେ ଓଡ଼ିଶା ଏଥିପାଇଁ ଆମେ ଦବଦବା କରୁଛୁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେତେବେଳେ ଘୋଷଯାତ୍ରାର ଶେଷ ଦିନ ହୁଏ, ମହାପ୍ରଭୁ ଘୋଷଯାତ୍ରା ସାରିକି ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ କରନ୍ତି, ସିଏ ଯେଉଁ ପରମ୍ପରା, ସିଏ ଯେଉଁ ସଂସ୍କୃତି, ସିଏ ବହୁତ ପୁରୁଣା। ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥ ମାଆଙ୍କୁ ମିଠା ଖୁଆନ୍ତି। ଆମେ କଥା ହେଇ ହେଇ ସେଇ ବିଷୟ ଯିବା, କାହିଁକିନା ଯାହା ଆପଣ କହୁଥିଲେ ମାଧୁରୀ, ପାହାଳ ଆସିଲେ ମିଠା ଖାଇବାନି, ଏମିତି ହେଇପାରିବନି। ତେଣୁ ସେ ପରମ୍ପରା ଅନୁସାରେ ଆମେ କୁହନ୍ତି ଅନନ୍ୟ ପରମ୍ପରା ଯାହା କହୁଥିଲେ, ତେଣୁ ସେ ପରମ୍ପରାକୁ ବଜାୟ ରଖିବା ପାଇଁ ମହାପ୍ରଭୁ ପତ୍ନୀଙ୍କୁ ମାନଭଞ୍ଜନ କରିବା ପାଇଁ ମିଠା କୁହନ୍ତି। ଆଉ ଆମେ ଓଡ଼ିଆ ଯେତେ ରହିଛନ୍ତି, ଓଡ଼ିଶା ଯେତେ ଲୋକ ରହିଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ସ୍ୱପ୍ନା, ପ୍ରାୟ ସମସ୍ତେ ଖାଇବା ପ୍ରେମୀ, ସମସ୍ତେ ଖାଇସାରିଲା ପରେ ଟିକେ ମିଠା ହୋଇଯାଏ, ଏମିତି ଆଡ଼ଭର୍ଟାଇଜ୍ ମଧ୍ୟ ଦେଖୁଛନ୍ତି। ଆପଣ କେମିତି ମିଠାକୁ ଭଲ ପାଆନ୍ତି, କ'ଣ କ'ଣ ମିଠା ଖାଇବା ପାଇଁ ଭଲ ପାଆନ୍ତି? ତ ଆମେ ପୁରା କଟକୀ ଲୋକ, ଯେତିକି ସମସ୍ତେ ଖାଣ୍ଟି ଜିନିଷ ଖାଇବା ଭଲ ପାଉ, ଛେନାପୋଡ଼, ରସଗୋଲା, ଏଇସବୁ ଜିନିଷ, ଛେନାପୋଡ଼, ରସଗୋଲା, ବାସ୍। ଆଉ ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ରାବିଡ଼ି ମିଳେ, ବାସ୍, ଆଉ ଖଜା, ଆମର ଯାହା ଆମର ଅଛି ପ୍ରସାଦ, ତାଠୁ ବେଟର ଆଉ କିଛି ନୁହଁ, ସେତିକି। ଏଇଠି ବି ଏଣ୍ଡ ଅଫ ଡିସ୍କସନ୍, ଏଣ୍ଡ କରିବାନି, ଏବେ ଏଣ୍ଡ କରିବା, ଟିକେ ଟାଇମ୍ ନେଇକି ଆମେ ଏଣ୍ଡ କରିବା। ଓକେ, ଯେଉଁ କଥା କଥା ହେଉଥିଲେ ଯେ ମିଠା, ଆପଣଙ୍କୁ ଛୋଟବେଳେ ମିଠା ଖାଇବାକୁ ପସନ୍ଦ କି ନାହିଁ? ଏତେ ନୁହଁ, ମୁଁ ବେଶୀ ରାଗ ଖାଏ, ହଁ, କିନ୍ତୁ ଯେତେବେଳେ ଏମିତି ମାନେ ଖାଇବ ବୋଲେ, ଯେମିତି ପାହାଡ଼ ଏଠିକି ଆସିବ, ମାନେ ଯଦି ଆପଣ ରସଗୋଲା ନ ଖାଇବେ ତାହେଲେ କେମିତି ଚଳିବ? ଆପଣ କହୁଥିଲେ ଯେ ଲଙ୍କା ଆପଣ ବହୁତ ଖାଆନ୍ତି, ବହୁତ ମିଠା ବି ମୁଁ ଖାଏ। ଆଉ ଯେତେବେଳେ ଭୁବନେଶ୍ୱର ଆମେ ରହୁଛୁ, ଟ୍ୱିନ୍ ସିଟି କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ କଟକ ଝିଅ ଏବଂ ଆମେ ମାନେ ଭୁବନେଶ୍ୱରରେ ରହୁଛୁ, ତ ଆମେ କହିବା ଏଠି ଯେ ପୁରା ଆମେ ଓଡ଼ିଆ, ତାକୁ କହୁଛୁ ସ୍ୱପ୍ନା କବିତା, ଦେଖ ଆମେ ଯେତେବେଳେ ଆସିବା, ଏକ୍ଜାକ୍ଟଲି ଭୁବନେଶ୍ୱର ଆସିବା ମାନେ ମିଠା କଥା ଯେତେବେଳେ ଆସେ ପାହାଡ଼ କଥା ହିଁ ମନେ ପଡ଼େ। ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେହେତୁ ଯେତେବେଳେ ଘଟଣା କାଲି ଯେତେବେଳେ ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓଟି ଆସିଲା, ସେଥିରେ ଦବଦବା ଥିଲା, ଓଡ଼ିଆ ଝିଅ, କଟକର ଝିଅ ଯାଇକି ସେଇଠି ଏଇଭଳି ଗୋଟେ ଆନ୍ସର୍ ଦେବା, ସେ ଭିତରେ ପଚାରିବା ପାଇଁ ଘର ଲୋକ ମିଠା କେତେ ପସନ୍ଦ କରନ୍ତି, ଆଉ ଆପଣ ପାହାଳ କେତେ ଥର ଆସୁଛନ୍ତି ମିଠା ଖାଇବା ପାଇଁ, ରସଗୋଲା, ବିଶେଷ କରି ରସଗୋଲା ଖାଇବା ପାଇଁ? ଘରେ ତ ମିଠା ବହୁତ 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 ପସନ୍ଦ କରନ୍ତି, ମୁଁ ହିଁ ମିଠା ସବୁଠୁ କମ୍ ଖାଏ, କାହିଁକିନା ମୁଁ ରାଗ ବେଶୀ ଖାଏ, କଞ୍ଚା ଲଙ୍କା ଗୁଡ଼ା ସବୁ ଖାଏ, ତ ମିଠା ଘରେ ବେଶୀ ପସନ୍ଦ କରନ୍ତି ମାମା, ବାପା, ବଡ଼ବାପା ସମସ୍ତେ। କିନ୍ତୁ ଯେତେବେଳେ ପାପା ଯେତେବେଳେ ଆସନ୍ତି କେବେ କେବେ ଭୁବନେଶ୍ୱର, ଯେତେବେଳେ କାମ ପଡ଼େ, ଯଦି ସେ ପାହାଡ଼ କ୍ରସ୍ କରି ଯାଇଥିବେ, ଏତିକି ଖଣ୍ଡେ ଆସିବେ ଘରକୁ ରସଗୋଲା, ନିଶ୍ଚିତ ଭାବରେ ପାପା ନେଇକି ଯାଆନ୍ତି। ଇଭେନ୍ ଯେତେବେଳେ ନିମାପଡ଼ାରେ ପାପାଙ୍କର ପୋଷ୍ଟିଂ ଥିଲା,
ସେତେବେଳେ ପାପା ମୋର ଜୁନିୟର ଇଞ୍ଜିନିୟର ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତ ସେ ଯେତେବେଳେ ନିମାପଡ଼ାରେ ପୋଷ୍ଟିଂ ଥିଲା, ଛେନା ଝିଲି ନେଇକି ଆସିବେ ଘରକୁ, ତ ଯେଉଁଠିକୁ ବି ଯିବେ ମିଠାଟା ଘରକୁ ବାସ୍ ବାସ୍ ଏକ୍ଜାକ୍ଟଲି। ଆଉ ଯେତେବେଳେ ବେଙ୍ଗଲର କଥା ଅନେକ ଜଣ କହୁଥିଲେ ରସଗୋଲା ହେଉଛି ୱେଷ୍ଟ ବେଙ୍ଗଲର, ଏମିତି ବହୁତ କଥା ଉଠୁଥିଲା। ଯେତେବେଳେ ବ୍ୟାକ୍କୁ ଗଲେ ସରିଲା, ସୁଟ୍ ସରିଲା, ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ସରିଲା, ଯେତେବେଳେ ଗଲେ ସେଇଠି କ'ଣ ମାହୋଲ କେମିତି ଥିଲା, କେମିତି ସେମାନେ ଆପଣଙ୍କୁ କ'ଣ କହୁଥିଲେ ସେଇଠି? ସେଇଠି ଆକ୍ଚୁଆଲି କହିବାକୁ ଗଲେ କି ଯେତେବେଳେ ଆମେ ସମସ୍ତେ ଡିସ୍କସନ୍ କରୁଥିଲୁ, ଡିସ୍କସନ୍ ସେଇଠି ସରିଲା, ଷ୍ଟେଜ୍ ଉପରେ ଯାହା କହିବା କଥା, ଯାହା ରିଆକ୍ସନ୍ ସବୁ ସରିଲା, ତାପରେ ଯେତେବେଳେ ୱାପସ୍ ବ୍ୟାକ୍ ଷ୍ଟେଜ୍ ଗଲୁ, ତ ମୋର ସାଙ୍ଗମାନେ ସେଠି କିଛି ଜଣ ୱେଷ୍ଟ ବେଙ୍ଗଲରୁ ବି ଥିଲେ, ତ ସେଠି ଯେତେବେଳେ ଆମେ ଗଲୁ, ତ ସେମାନେ କହିଲେ ତୁମେ କ୍ୟା ବୋଲ୍ କେ ଆଇ ୱହାଁ ପେ, ତୁମକୁ ଯେଉଁ ବୋଲନା ଥା ମୁଁ ୱହିଁ ବୋଲ୍ କେ ଆଇ। ତାପରେ ସେମାନେ ପଚାରିଲେ କି ତୋ ରସଗୋଲା କାହାଁ କାଏ, ତ ମୁଁ କହିଲି ଓଡ଼ିଶା କାଏ ଆମର, ମୁଁ ଓଡ଼ିଶା କାଏ ନୁହଁ, ରସଗୋଲା ଆମର। ଇଭେନ୍ ୱେନ୍ ଦେ ୱର୍ ଆସ୍କିଂ କି ରସଗୋଲା କାହାଁ କାଏ, କାହାଁ କାଏ ଆମର, ସେଇ ଗୋଟିଏ ୱାର୍ଡ ହିଁ ପୁରା ମାନେ ଭାଇରାଲ ହୋଇଛି, ପୁରା ପ୍ରତିଟି ଓଡ଼ିଆଙ୍କ ମନରେ ସେଇ ଭିଡ଼ିଓ ଭାଇରାଲ, ଯେଉଁ ଭିଡ଼ିଓ ରହିଛି ପ୍ରତିଟି ଓଡ଼ିଆଙ୍କ ହୃଦୟ ଜିଣିପାରୁଛନ୍ତି। ଓକେ, ଯେତେବେଳେ ଆପଣ ମିଠା କଥା ଆମେ କଥା ହେଉଛୁ, ଜଗନ୍ନାଥ ତ ଦର୍ଶନ କରିକି ଆସିଲୁ, ଆଉ ଆମେ ପାହାଳ ପାଖରେ ପହଞ୍ଚିଲୁଣି, ଅନେକ ଗୁଡ଼ିଏ ମିଠା ଦୋକାନ ବି ଅଛି, ତ ମିଠା ଦୋକାନ ଯିବା, ଆଉ ମିଠା ଯଦି ନ ଖାଇବା, କାହିଁକିନା ମୋର ଏବେ ମୁଁ କଥା ହେଉଛି ମୋ ପାଟିରୁ ଅଲରେଡ଼ି ଲାଳ ବହିସାରିଲାଣି, ତ ମିଠା ଯଦି ନ ଖାଇବା ଇନକମ୍ପ୍ଲିଟ୍ ଏଇଟା, ତ ଯିବା ଆମେ ମିଠା ଟିକେ ଖାଇବା। ଆପଣ କେତେ ଗୋଟେ, ଆପଣଙ୍କୁ ଯଦି ଆମେ ମିଠା ଏବେ କହିବାକୁ ନେଇକି ଯାଉଛୁ, ଓକେ କେତେଟା ମିଠା ଆପଣ ଖାଇପାରିବେ? ଗୋଟେ ତିନିଟା ମିଠା ଖାଇପାରିବି, ଯେହେତୁ ବର୍ତ୍ତମାନ ଯୋଉ ବିଶେଷ ଲୋକଙ୍କର ମେଣ୍ଟେନ୍ କଥା ଆସୁଛି, କିନ୍ତୁ ଆମ ଓଡ଼ିଆ ଲୋକ ଟିକେ ବିଶେଷ ମାଧୁରୀ ମେଣ୍ଟେନ୍ କରିପାରନ୍ତିନି ଯେତେବେଳେ ଲାଳ ବାହାରେ, ତେଣୁ ଆଉ ଡେରି କରିବାନି ମାଧୁରୀ, କମ୍ ସେ କମ୍ ମିଠା ଟିକେ ଖାଇଦେବା। ଓକେ, ଯେତେବେଳେ ଆମେ ମିଠା ଦୋକାନରେ ପହଞ୍ଚିଛୁ ଏବଂ ଯିଏ ଅଛନ୍ତି ଆଜି ପୁରା ସଂଘରେ ଅଛନ୍ତି ମଧ୍ୟ ଆମ ସହିତ, ଯିଏ ଓଡ଼ିଆ ଝିଅ, କଟକର ଝିଅ, ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ, ତ କେଉଁଠି ନା କେଉଁଠି ଆମେ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ଉତ୍ତରୀୟ ଦିଆଯାଉଛି, ପୁଷ୍ପଗୁଚ୍ଛ, ତା ସହିତ ପୁଷ୍ପମାଳ ମଧ୍ୟ ଅଛି, ଏସବୁ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଯେ କିଭଳି ଓଡ଼ିଆ ଲୋକଙ୍କର କିଭଳି ଦବଦବା ରହିଛି, କିଭଳି ଦାବିଦାର ରହିଛି, ତ କେଉଁଠି ନା କେଉଁଠି ସ୍ୱପ୍ନା ଆମେ କେଉଁଠି ନା କେଉଁଠି ଟିକେ ରିଆକ୍ସନ୍ ମଧ୍ୟ ନିହାତି ନିହାତି। ଯେତେବେଳେ ମିଠା କଥା ଆସେ ସମସ୍ତେ ବେଶ୍ ଖୁସି ହୁଅନ୍ତି, ଆଜି ସେଇ ଝିଅଙ୍କୁ ଆମେ ସମ୍ବର୍ଦ୍ଧିତ କରିଛନ୍ତି ନିଶ୍ଚିତ ଭାବରେ, ତେଣୁ ଯେଉଁ ଅଛନ୍ତି ଯିଏ ସଂଘର ଯିଏ ବ୍ୟକ୍ତି ଅଛନ୍ତି ତାଙ୍କୁ ପଚାରିବା ଯେ ସାର୍ ଓଡ଼ିଆ ମିଠା, ଓଡ଼ିଶାର ମିଠା ଯେତେବେଳେ କଥା ଆସେ, ପାହାଳ କଥା ଆସିଲେ ବିଶେଷ କରି ସମସ୍ତେ ଖୁସି ହୁଅନ୍ତି, କ'ଣ କହିବେ ସେଇ ମିଠା ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାରେ, ଏମିତି କହିପାରିବେନି ଯେ ଆଗରୁ ଚର୍ଚ୍ଚାରେ ନଥିଲା ଏ ମିଠା, କ'ଣ କହିବେ, କେତେ ଖୁସି ଲାଗେ? ନାଇଁ ଆକ୍ଚୁଆଲି ଆମର ଯେଉଁ ଝିଅଟି, କଟକର ଯେଉଁ ଝିଅଟି, ଆମ ରାଜ୍ୟର ଯେଉଁ ଝିଅଟି, ଆପଣଙ୍କର ହିତେଶ ବାବୁଙ୍କର ଯେଉଁ ପ୍ରଶ୍ନର ଉତ୍ତରଟି ଦେଲେ, ଆମେ ଏ ଝିଅଟି ଉପରେ ବହୁତ ଖୁସି। ଯାହା ହଉ ସିଏ ଯେଉଁ ବାଟରେ ହେଲେ, ସିଏ ମାନେ ୱେଷ୍ଟ ବେଙ୍ଗଲର ରସଗୋଲାଟାକୁ ଯୁକ୍ତିରେ କାଟିବା ପାଇଁ ସିଏ ତାଙ୍କ ପକ୍ଷ ରଖିଥିଲେ, ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଖୁସି। ପକ୍ଷ ହେଲା ଏଇ ଆଜ୍ଞା, ଆମେ ସବୁ ଜିନିଷକୁ ଛାଡ଼ି ଦେଉଛୁ, ଯେହେତୁ ଆମେ ଜଗନ୍ନାଥଙ୍କ ସଂସ୍କୃତିକୁ ମାନୁଛୁ ବା ହିନ୍ଦୁ ଧର୍ମରେ ଆମେ ବିଶ୍ୱାସ ରଖିଛୁ, ତେଣୁ ଯେବେଠାରୁ ଏ ରଥଯାତ୍ରା ଆମର ପୁରୀଠାରେ ଅନୁଷ୍ଠିତ ହେଇଛି, ସେବେଠୁ ରସଗୋଲାର ପ୍ରଚଳନ ଜଗନ୍ନାଥ ସଂସ୍କୃତିରେ ଅଛି, ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା, ଏତି ଗୋଟିଏ ଯୁକ୍ତିରେ ଆମେ ଯୁକ୍ତି ରଖୁଛୁ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଆମର ଏ ଝିଅଟିକି, ସେ ଯେଉଁ ତାଙ୍କ ପକ୍ଷ ରଖିଲେ ଆପଣଙ୍କର ସାରେଗାମା ପ୍ରୋଗ୍ରାମରେ ହିତେଶ ବାବୁଙ୍କ ପ୍ରଶ୍ନର ଉତ୍ତର, ସେଥିପାଇଁ ଆମେ ସଂଘ ତରଫରୁ ଝିଅଟିକି ସମ୍ବର୍ଦ୍ଧିତ କଲୁ। ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ଯିଏ ଓଡ଼ିଆ ଝିଅ, ଓଡ଼ିଆ ଝିଅ ଆମ ଓଡ଼ିଶାର ନାଁକୁ ରୋଶନ କରିଛନ୍ତି, ତ କେଉଁଠି ନା କେଉଁଠି ଆଜି ତାଙ୍କ ପାଇଁକି ସାରା ଓଡ଼ିଶା, ପ୍ରତିଟି ଓଡ଼ିଶାଙ୍କ ହୃଦୟରେ ସେ ରହିଛନ୍ତି, ଆଉ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ଜିତିପାରିଛନ୍ତି କେବଳ ତାଙ୍କର ଗୋଟିଏ ୱାର୍ଡ଼ ଯେ ରସଗୋଲା ଆମର, ଏକଥାକୁ ନେଇକି ସେ ପୁରା ଏବେ ଚର୍ଚ୍ଚିତ ଅଛନ୍ତି, ଯାହାକୁ ଆମେ ସମ୍ବର୍ଦ୍ଧିତ କରୁଛୁ। ମ୍ୟାଡ଼ାମ୍ ଆପଣ କେଉଁଠି ଆସିଥିଲେ ଟିକେ ସ୍ୱପ୍ନା? ମ୍ୟାଡ଼ାମ୍ ଆପଣ କେଉଁଠି ଆସିଥିଲେ? ମୁଁ ଆସିଥିଲି ଚକେଇ ଶ୍ରେଣୀରୁ ଆସିଥିଲି। ଆଜ୍ଞା, ତ ଏଇଟା ତ ସେ ଭାଇ ଯେଉଁ କହିଲେ ଯେଉଁଟା ଠିକ୍ କଥା, ଯେଉଁଦିନଠୁ ରଥଯାତ୍ରା ଆରମ୍ଭ ହେଇଛି ମହାପ୍ରଭୁଙ୍କର, ସେଇଦିନଠୁ ହିଁ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କରିଥିଲେ,
ତ ସେଇଟା ତ ଆମର ବହୁତ ଦିନରୁ ଏଇଟା ଚାଲି ଆସିଛି ଏସବୁ ସେଇଟାକୁ ମାନେ ଆମର ଓଡ଼ିଶାରେ ସବୁ ଜାଗାରେ ମଧ୍ୟ ଏଇ ରସଗୋଲାଟା ହିଁ ପ୍ରସିଦ୍ଧ। ଏବେ ବେଙ୍ଗଲରେ ସେମାନେ କ'ଣ କରୁଛନ୍ତି, ସେମାନେ କଲର୍ ଫଲର୍ କରିକି ସେମାନେ ଗୋଟେ ଅଲଗା ପ୍ରକାର ଟ୍ରାଡିସନାଲ୍ ତାଙ୍କର ଗୋଟେ ଚଲେଇଛନ୍ତି, ସେଥିପାଇଁ ସେମାନେ କହୁଛନ୍ତି ଯେ ପ୍ରାୟୋରିଟି ଦେଉଛନ୍ତି ଯେ ଆମେ ହିଁ ରସଗୋଲାଟା ପ୍ରସ୍ତୁତ କରୁଛୁ, ଆମ ରସଗୋଲା ହିଁ ଭଲ, ଯୋଉଟା କି ଆମର ଭଉଣୀ ଲୋପା ମୁଦ୍ରା ମ୍ୟାଡମ୍ ଯୋଉଟା କହିଥିଲେ ସ୍ଥିତି ପଦ୍ମା ଯୋଉଟା ଜିନିଷଟା କହିଲେ ବହୁତ ମାନେ ଆମେ ତାଙ୍କୁ ସେଇଟା ସମର୍ଥନ କରୁଛୁ, ଯୋଉଟା ସେ ବେଙ୍ଗଲୀ ମାନଙ୍କୁ ଯୋଉ ଯୁକ୍ତି ବାଢ଼ିଥିଲେ ସେଇଟା ହିଁ ଠିକ ଥିଲା। ଯାହା ହଉ ବହୁତ ବହୁତ ଧନ୍ୟବାଦ, ଏତିକି ଜିନିଷ କହିପାରିଥିଲେ ବହୁତ ଧନ୍ୟବାଦ। ମୁଁ କହିବି ଆମର ଆପଣଙ୍କର ଯେମିତି ଦିବସ ସବୁ ପାଳନ ହେଉଛି, ଆମେ ଗୋଟେ ରସଗୋଲା ଦିବସ ଆଜିକି 8-10 ବର୍ଷ ହେଲାଣି ପାହାଡ଼ରୁ ହିଁ ଆରମ୍ଭ କରିଛୁ, ଯେ ରସଗୋଲା ଦିବସ ଗୋଟେ ପାଳନ କରୁଛୁ ଆପଣଙ୍କର ନୀଳାଦ୍ରି ବିଜୟ ଦିନ, ଯେଉଁଦିନ ରସଗୋଲା ପୁରୀରେ ଭୋଗ ଲାଗେ ଜଗନ୍ନାଥଙ୍କ ପାଖରେ, ଯେ ଜଗନ୍ନାଥ ଭୋଗ ଲଗାନ୍ତି ଲକ୍ଷ୍ମୀଙ୍କ ପାଖରେ, ସେଇ ଦିନଟିକି ଆମେ ରସଗୋଲା ଦିବସ ରୂପେ ମଧ୍ୟ ପାଳନ କରୁଛୁ ଆଜିକି 8-10 ବର୍ଷ ହେଲାଣି ପାଳନ କରିଆସୁଛୁ। ଆଜ୍ଞା ଆଜ୍ଞା, ଯେ କଥା ମ୍ୟାଡ଼ାମ୍ କହିଲେ ଯେ ଯେଉଁମାନେ ବଙ୍ଗାଳୀ ଅଛନ୍ତି ସେମାନେ କହୁଛନ୍ତି ଯେ ରସଗୋଲା ଆମର, ଆମେ କହୁଛୁ ଯେ ରସଗୋଲା ଆମର, ସିଏ ଯେଉଁ ଠାଣିରେ ଆପଣ କହିଥିଲେ ସେଇ ଠାଣିଟା ଟିକେ ଆଉଥରେ ଦର୍ଶକଙ୍କୁ ଶୁଣେଇବେ, କାହିଁକି ଆପଣଙ୍କ ଆପଣଙ୍କ ସେଇଟା ସେକେଣ୍ଡ କ୍ୱେଶ୍ଚନ୍ ଥିଲା। ଆଜ୍ଞା ଆଜ୍ଞା, ସେମାନେ ତାପରେ ପଚାରିଲେ କି ବଙ୍ଗାଳୀ ତ ବୋଲ ରେ କି ଉନକା ହେ, ତ ମୁଁ ସେଠି ଖାଲି ଗୋଟେ ଜିନିଷ କହିଥିଲି କି ମୁଁ ୱହି ବୋଲୁଙ୍ଗି ସାର୍, ଅଭି ଉନକୋ ଆର୍ଗ୍ୟୁମେଣ୍ଟ କରନା ତ କରନେ ଦିଜିଏ, ଲେକିନ୍ ଜୟ ଜଗନ୍ନାଥ ରସଗୋଲା ରସଗୋଲା ଆମର, ରସଗୋଲା ଉନକା ହୋଗା ଏକ୍ଜାକ୍ଟଲି, ଲେକିନ୍ ରସଗୋଲାଟା ଆମର। ଓକେ, ଜୟ ଜଗନ୍ନାଥ। ଓକେ, ଏଇ ଜୟ ଜଗନ୍ନାଥ ସହିତ ହିଁ ଆମେ ଆଉ କିଛି ମଧ୍ୟ ଯେଉଁମାନେ ଅଛନ୍ତି ଏଠାକାର, ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନଙ୍କୁ ଅନୁରୋଧ କରିବୁ, ସେମାନେ ଆସିବେ ଆଉ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବେ। ଦେଖନ୍ତୁ ମାଧୁରୀ, ଆଜି ସବୁଠି ନିହାତି ଭାବରେ ଏ ଯେଉଁ ଆମର ସ୍ଥିତି ପଦ୍ମା ଅଛନ୍ତି ତାଙ୍କୁ ଶୁଭେଚ୍ଛା ରହୁଛି, କାହିଁକି ନା ରସଗୋଲା ଆମର, ରସଗୁଲା ତାଙ୍କର, ତେଣୁ ନିହାତି ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଖୁସିର ବିଷୟ ଯେଉଁଠି ସେ ସବୁବେଳେ ସମ୍ବର୍ଦ୍ଧିତ ହେଉଛନ୍ତି। ତେଣୁ ଗୋଟେ କଥା ଯେମିତି କୁହାଯାଏ, ଯେମିତି ସାର୍ କହୁଥିଲେ ଯେ ରସଗୋଲା ଯେବେଠୁ ମହାପ୍ରଭୁ ସେବେଠୁ ରସଗୋଲା, ଯେ ରାଧାନାଥ ଛୋଟରାୟ ଯେ ବି କବି ବହୁତ କବିତା ଲେଖିଛନ୍ତି, ସେ ମଧ୍ୟ ତାଙ୍କର ପଥିକ କବିତାରେ ଲେଖିଛନ୍ତି, ପଥିକ ଯେଉଁ ଆତ୍ମଜୀବନ ରହିଛି ସେଥିରେ ମଧ୍ୟ ଲେଖିଛନ୍ତି ମହାପ୍ରଭୁ ଯେବେଠୁ ରସଗୋଲା ସେବେଠୁ, ରସଗୋଲା ସେବେଠୁ, ତେଣୁ ଇଏ ହେଉଛି ଏଣ୍ଡ ଅଫ୍ ଦ ଡିସ୍କସନ୍, ଆମ ଐତିହ୍ୟ ପରମ୍ପରା ସହିତ ଜଡିତ। ଓକେ, ଯେହେତୁ ସମସ୍ତେ ଅଛନ୍ତି ସମସ୍ତଙ୍କର କେଉଁଠି ନା କେଉଁଠି ଟିକେ ଆପଣଙ୍କ ଗୀତ ଶୁଣିବାକୁ ତ ଇଚ୍ଛା ଥିବ, ତ ଆପଣଙ୍କର ଟିକେ ଗୀତଟେ ଶୁଣିବା, ସେଇଠି ଯେଉଁ ପରଫର୍ମାନ୍ସ କରିଥିଲେ ସେଇ ଗୀତଟା ଟିକେ ଶୁଣିବା। ସେଇଠି ମୁଁ ଗୋଟେ ମିଆଁ ମଲ୍ହାର ରାଗ, ଯେଉଁ ରାଗ ମିଆଁ ମଲ୍ହାର ଅଛି ସେଇଟା ହିଁ ମୁଁ ପରଫର୍ମ କରିଥିଲି, ଯେଉଁଟାର କ୍ଲିପ୍ ସେମାନେ ଦେଖିନଥିଲେ, ମୁଁ ଆଶା କରୁଥିଲି ଯଦି କିଛି ବି ମୋର କ୍ଲିପ୍ ଆସୁଛି ସେଇଟା ବି ଟିକେ ଦେଖାନ୍ତୁ, ଦେଖିଥିଲେ ମେ ବି ସେଇଟା ଜଣାପଡ଼ିଥାନ୍ତି କି ପିଲା ଖାଲି କହୁନି, ଟିକେ ଅଳ୍ପ ଟିକେ ଯାହା ଟିକେ ଗାଇ ବି ପାରୁଛି, କିନ୍ତୁ କିଛି ଦରକାର ନାହିଁ, ଜଗାର ନାଁ ପଡ଼ିଲା ନା ଆଉ କ'ଣ ଦରକାର, ତ ଟିକେ ହଁ ଟିକେ ଚେଷ୍ଟା କରିବି। ऐसा क्यों मन मोर
प्यासा क्यों मन मोर बादल घुमड़ बड़ आए बादल घुमड़ बड़ आए आपणक गीत जमी लाजवाब आपण आंसर सेमती पूरा लाजवाब थिला पूरा कटक ठाणी रे ओडिया ठाणी रे पूरा सेठार कहले जमी ता तो समस्त को आश्चर्य कर समस्त हृदय चिणीते कि आम कथु मीठा जे केवल पहाड़ में नुहे मीठा आम देखी प्रत्येक ओडिशार प्रति दोकान आम जेकोसी दोकान जाऊ प्रति दोकान मीठा थाए मीठा पुणी रसगोला ही थी निश्चित भाव आप खाई कि नहीं रसगोला भर्ती करके नहीं आस खा बोस आगुरी खाऊली तापर गला गीत साक्रिफाइस करने पड़े तो से मत मीठा बेसी कमे देवा पड़ा मसला खावा कमे देवा पड़ा यू जिन खटा दही एगुरा सब बंद आइसक्रीम जोड़ा सब भल लगे मत सब बंद करदे पड़ा तो साक्रिफाइस जदि किसी कुछ पाने के लिए बहुत कुछ खोना पड़ता है तो मीठा एवं कमे खाऊ ओके रिक्वेस्ट करी मीठा जदि आम एत सब कथु आलोचना करूँ गीत शुणी मीठा न खाइले पूरा अधा अधूरा रही है मीठा टी खाइबा आपड़ जिते मीठा चाहिए से खाइबे ओके बिल्कुल ये सब भितर मीठा तो खाइबा आम माधुरी निहाती कह पार आम जो दर्शक भी देखुं आहाड़ में आम अच्छे तेणु आपश्रुति रक्षा कले स्वप्न अच्छा से भी मीठा खाइबे पहाड़ मीठा कथा आसे माधुरी समस्त मन स्वाद लगे आपड़ के खाती माधुरी मीठा स्वप्न जी मुझे कह मीठा मो रिलेटिव्स भी सब जानते जे मीठा मुझे कौ पर खाए जहाँ घर को जी क्या घर को जी जी किए कि कहे ना आस मीठा टी जी आस मो मीठा मो पटे पूरेदेवे मानते मीठा मानते समस्ते जानते साई भाई ठू आरंभ कर पूरा मो पर वर्ग समस्त जानते मो मीठा के प्रिय आज जेहे आम आसीचु पहाड़ तो मीठा तो जोरसोर खाइबु कि जड़े कलर आम सहित रही भुवनेश्वर रही आपको स्वागत करुच्ची आपण मैंने जानते बोधे जी वायरल होती रसगोला और जगन्नाथ आए पुणी ओडिया झील पूरा जो दबदबा देखाई आज आम सहित अच्छा कथ चाहते कहतु ओके खूब शीघ्र जोड़ी हे कि आम सहित कटी फोन लाइन टे कटी जाए आलोचना जो क्या आलोचना करते तो स्वप्न आपड़ मीठा खाती कि नहीं तो माधुरी बहुत मीठा खाए मत बहुत भल पाए भी मीठा और मीठार विभिन्न भेरिटी भितर ये रसगोला आमर ओडार ता भितर जो धला बादामी रंगर रसगोला विशेष जेहेतु ओडार तेणु आम खायापी भल पाते समस्ते मो घर लोक भी समस्ते खाई सारापर मानने डिनर कथा कहतु लंच कथा कहतु कि न मिलने भी निहाती मीठा थी तेणु मीठा कह रहा पसंद नुए माधुरी समस्त कलर रही कलर टेपर आम आलोचना जारी रखा आपन को स्वागत करुच्छे अर्गस न्यूज को आज आम सहित अच्छा स्थिति पद्मा अच्छा जी कि ओडिया झील बाहर जितिय रियलिटी शो रे निजर दबदबा देखाई ओडिया को आम ओडिशार जो गर्व गौरव ताकि से शाणित कर स्वर से कंठ स्वर से आपत सीधा सख कहते हैं आपको कथ कह ओके फोन लाइन टी कटि जाए खूब शीघ्र जोड़ी हेबू सहित आम सहित अनेक जन कलर जोड़ी होती सहित जोड़ी हेबू कि आ गोटे गीतने टी शुणा जेहेतु आप क्लासिकाल गीत गाँव बहुत ही सुंदर गीत गाँव तो आपं आ गोटे गीतने टी शुणा रिक्वेस्ट आम मन आम समस्त ना कौन कौन जो मैंने भी अच्छा मौसी मैंने ओके जब भी कहार किसी रिक्वेस्ट अच्छी गोटे गीत कहते कुछ गीत शुणा भजन ओडिया गीत गोटे कथा कह चाहिए जिते आम मुंबई में थिलु घर एत दूर मुझे एका जा नी तो से डिप्रेस मतलब तो भल लगे घर कथा मन पड़े जो तो आहे नील शैल गाए बस से
आहे नीळ सैळ प्रबळ मत बरण प्रबळ मत बरण मो आरत नळिनी बनकु कल दळन आहे नीळ रसगोला को नहीं जिते बड़े आम कथा हो जगन्नाथ आउ रसगोला दुईट जाक कौटना कौटि जड़ित आम देखीछ ये हूँ आम ऐतिह संस्कृति परंपरा सहित जड़ित जगन्नाथ आउ रसगोला तो जगन्नाथ संस्कृति जो गवेषक अच्छा सी कौन प्रतिक्रिया रखुंट आसतु शुणापर आम आलोचना जारी रखा रियलिटी शो सारेगामापा रसगोला को नहीं कन्फ्यूजन जजेस क्वेश्चन करते जजेस प्रश्न करते रसगोला कहार पार्टिसिपेट करथिबा कंटेस्टेंट माने किछि कहिथिले रसगोला बेंगलो एवं एहाकु काउंटर करथिले कटकर झियो स्थिति पद्मदास एवं से सीधासळ कहिथिले रसगोला आम ओडिसार आपण जानिछन्ति रसगोला महाप्रभु उठारे भोग करा जाय एवं जेतेबेले नीलकंदर को महाप्रभु विजय करथान्ति महालक्ष्मी को मानभंजन पै रसगोला समर्पण करा जायथाय निश्चित भाबरे परंपरा अति प्राचीन विस्तृत आलोचना करबा पंडित सूर्यनारायण शर्मा महोदय आम सहित जोडिछन्ति आज्ञा कार्यक्रम को स्वागत करछु वास्तवरे महा रसगोला को लेकर जो कन्फ्यूजन देखा जाए बर्तमान रसगोला वास्तव में कहार बर्तमान नहीं हठात गोटे गोटे एमती आ रसगोला कहार किए बंगा बंगाल बाबू मैने भाई मैंने कहते आमर ओडिया भाई मैंने कहते आम किए कहीदे कि हम जहा प्रथम रही आपण मैंने प्रथम मन रखा दरकार मौलिक वस्तु को जगन्नाथ महाप्रभु मंदिर में महाप्रभु छपन भोग खिया ठाकुर से जो भो एवं से काल काल धरी दारवीतनु धारण करी मानवीय लीला करुछंति एवं जेते भोजन सी करती छपन प्रकार जो भोजन सी करती प्रत्येक भोजन होची उत्कलीय पद्धति रे निर्मित होतिवार प्रसाद से भोगर प्रस्तुति जहाँ भारतवर्षर आपण कोठी से प्रकार जिनस पाइबे केवल उत्कलीय पद्धति रे पिठा पणा ठू आरंभ करी अन्नादि संकुरी पर्यंत जहाँ भी महाप्रभु पाकर भोग होची जदि जदि बंगाल होता है बंगाल तो समतन प्रसिद्ध होची संदेश संदेश महाप्रभु मत भोग संदेश भोग हो जहाँ उत्कलीय जहाँ आम उग्रदेशर उत्पत्ति जमी भारत वर्ष विदेश जिनस महाप्रभु आमर कि खाती जहाँ भारत उत्पत्ति से आज पर्यत लंका विविध प्रकार जो द्रव्य आलू फाड़ू सब महाप्रभु मंदिर कौन जाए जहाँ देशीय उत्पत्ति ही सी खाते तेणुक रसई वैसाह वेद वेदांत उपनिषद ब्रह्म दर्शन हूँ रसरु ही सब तेणु रस जो आमर लोक संस्कृति भितर आप देखिए पिलाटीए जन्म है आम पिलाटर शुभ खबर को दांडुआर साई ठाकुर पाखे इष्टदेव पाखे रसगोला भोग कर बांटी थो आमर झी बाप शशुर घर को जीव रसगोला हाँ टी मिठा रूसरूप जाइए झीलटे आमर जीव का घर को घर को मिठा खुआई दबू तेणु रसई बहिषा ये रसर जगन्नाथ मूल ए विषय में बहुत तर्क वितर्क ओडिशार समस्त बुद्धिजीवी मानू आरंभ कर समस्त गवेषक मान युक्ति सिद्धांत पहुँचीजे रसगोला ओडिशार एवं श्री जगन्नाथ जगन्नाथ नथिले ओडिशार शब्दर मध्य कौनसी यथार्थ रही कौ भोग कौ रसगोला किसी ना एमती जगन्नाथ मध्य बंगाल लोक आज बंद कहते तेणु से मुनुहे गोष्ठीर नुहे भारतर उत्कल अच्छी सत सकल धर्म मोहठारे ठूल मुहि जगतर नाथ से रसगोला मोर बिली महाप्रभु केत खात सी कौन पंचोपचार षोडशोपचार पूजा हो भोग हुए ना मंदिर जे महानायक जे हूँ भितर्ष महापात्रे सी जो गईठा खोल भंडार घर पाखे से द्वार गईठा खोल से खोल सारापर से महाप्रभु को समर्पण हुए एवं माँ को समर्पण हुए रसदायकता ना से रसई वैश खाइले समस्त मान समस्त राग अभिमान क्रोध लोभ मोह सबू दूर ही आनंद रे
ଯାଆନ୍ତି ମହାପ୍ରଭୁ ନୀଳାଦ୍ରି କନ୍ଦରେ। ଏହା ହେଉଛି ବହୁତ ପ୍ରାଚୀନ କାଳର ପରମ୍ପରା। ଏସବୁ ଜିନିଷକୁ ନେଇ ଆଜିକାଲି ତର୍କ ଯେଉଁମାନେ ଜଜ୍ମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ମଧ୍ୟ ଆଜିକାଲି ସବୁ ଏ ପ୍ରକାର କ୍ୱେଶ୍ଚିନ୍ ରଖୁଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଜାଣିବା ଦରକାର, ଶୁଣିବା ଦରକାର। ଆମର ଲ'ଠୁ ଆରମ୍ଭ କରି ଜୁଡ଼ିସିଆଲ ମଧ୍ୟ ସିଦ୍ଧାନ୍ତ କଲେ ଯେ ଉତ୍କଳୀୟଙ୍କର, ଜଗନ୍ନାଥଙ୍କର। ତେଣୁକରି ଏସବୁ ଜିନିଷକୁ ଆଉ ତର୍କ ନେଇ ଯଦି ବିଶ୍ୱସ୍ତରୀୟ ଲୋକମାନେ ଏହାକୁ ଜାଣିବେନି, ଭୁଲ ଖବର ଦେବେ, ଏହା ଠିକ୍ ନୁହେଁ। ତେଣୁ ଆଗ ଯେଉଁମାନେ ଜଜେସ୍ ଅଛନ୍ତି, ଯେଉଁମାନେ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ଯେଉଁ ରାଜ୍ୟର ଯେଉଁ ଇଷ୍ଟ ଦେବତାଙ୍କର, ଜଗନ୍ନାଥଙ୍କ କଥା ଅଲଗା କଥା। ତେଣୁ ତା ବିଷୟରେ ଜାଣିବା ଦରକାର, ବୁଝିବା ଦରକାର। ସେଠି ଲୋକଙ୍କୁ ବୁଝିକରି ସେ ପ୍ରକାର କ୍ୱେଶ୍ଚିନ୍ କଲେ ବାହାର କୋଟି କୋଟି ଲୋକଙ୍କ ପାଖରେ ଏମିତି ଖରାପ ବାର୍ତ୍ତା ପହଞ୍ଚିବନି। ଆଉ ଏବଂ ଜଗନ୍ନାଥଙ୍କର ଠଡ଼ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ନିଶ୍ଚିତ ଆମ ସହିତ ଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ନରସିଂହ ମହୋଦୟ। ନିହାତି ଭାବରେ ସିଧାସଳଖ କହୁଛନ୍ତି ରସଗୋଲା ଆମ ଓଡ଼ିଶାର, ଏବଂ ନିଶ୍ଚିତ ଭାବରେ ଅନେକ ପ୍ରମାଣ ମଧ୍ୟ ରହିଛି ରସଗୋଲା ହେଉଛି ଓଡ଼ିଶାର। ତେବେ ନିହାତି ଭାବରେ ଆମେ କଟକର ଝିଅ ସ୍ମିତି ପଦ୍ମା ଦାସକୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବା। ଏତେ ସୁନ୍ଦରିଆ ଭାବରେ କଟକିଆ ଠାଣିରେ ମଧ୍ୟ ସିଧାସଳଖ ଜଜେସ୍କୁ କହିଥିଲେ ରସଗୋଲା ହେଉଛି ଆମ ଓଡ଼ିଶାର। ନିଶ୍ଚିତ ଭାବରେ ଏହା ହେଉଛି ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଏବଂ ସିଧାସଳଖ ରସଗୋଲା ସହିତ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପର୍କ ଅତି ପ୍ରାଚୀନ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ। ଆଲୋକ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଏବଂ ତା ସହିତ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ରହିଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଯେ ଜଗନ୍ନାଥ ଏବଂ ରସଗୋଲା ତା ସହିତ ଆମ ଓଡ଼ିଆ କିଭଳି ଜଡ଼ିତ ତାହା ବିସ୍ତୃତ ଭାବରେ ସେ ଆମକୁ କହିଲେ, ଏବଂ ଦର୍ଶକମାନେ ଆପଣ ମଧ୍ୟ ତାହା ଶୁଣିଲେ। ଆମେ ଆଲୋଚନା କରିବା, ଫେସବୁକ୍ରେ ମଧ୍ୟ ଅନେକ ଗୁଡ଼ିଏ କମେଣ୍ଟ ଆସିଛି ଆମେ ନେବା, କିନ୍ତୁ ତା ପୂର୍ବରୁ ଜଣେ କଲର୍ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆପଣ କିଏ କହୁଥିଲେ, କେଉଁଠୁ କହୁଥିଲେ, ଆଉ ଆଜି ଆମ ସହିତ ଯିଏ ଅଛନ୍ତି ଯିଏକି ଓଡ଼ିଆ ଝିଅ ଏବଂ ବାହାରେ ବା ସାରେଗାମା ପରେ ଯିଏ କିଭଳି ଭାବରେ ସେ ବାହାରେ ଯାଇକି ଆମ ଓଡ଼ିଆମାନଙ୍କର ହୃଦୟ ଜିଣିପାରିଛନ୍ତି ସେଭଳି ଜଣେ ଅଛନ୍ତି ଆଜି ଆମ ସହିତ, ତାଙ୍କ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି କୁହନ୍ତୁ। କଟିଯାଇଛି ଏବଂ କୋଟା କୋଟି ଟିକେ ପ୍ରୋବ୍ଲେମ୍ ରହୁଛି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ଆମେ କଥା ହୋଇପାରୁନୁ, ଯାହାକି ଆମେ ମଧ୍ୟ ଦୁଃଖିତ। କିନ୍ତୁ ସ୍ୱପ୍ନା, ଯେଉଁ କଥା ଆମେ କଥା ହେଉଥିଲୁ ଯେ ଅନେକ ଜଣ ଦର୍ଶକ ରହିଛନ୍ତି ଯେଉଁମାନେ ଫେସବୁକ୍ରେ ଆମକୁ ଦେଖୁଛନ୍ତି, ଏବଂ ଅନେକ କିଛି କମେଣ୍ଟସ୍ ମଧ୍ୟ ଆସିଛି, ଟିକେ ଦର୍ଶକଙ୍କୁ ଟିକେ ଶୁଣି ଭାବେ। ମାଧୁରୀ, ଯଦି କହିବା ଯେମିତି 4.5 କୋଟି ଓଡ଼ିଶାବାସୀ ଜଗନ୍ନାଥଙ୍କ ଭାବ ଏକ ସହିତ ଜଡ଼ିତ, ସେହିପରି ରସଗୋଲା ମଧ୍ୟ ସେମାନେ ଖୁବ୍ ପସନ୍ଦ କରନ୍ତି। ଆଉ ରସଗୋଲା ଆମର ୱେଷ୍ଟ ବେଙ୍ଗଲ କି କାହାର ବି ନୁହଁ, ରସଗୋଲା ଓଡ଼ିଶାବାସୀଙ୍କର। ତାକୁ ନେଇକି କମେଣ୍ଟ ମଧ୍ୟ ବହୁତ ସାରା ଆସିଛି। ତ ତ୍ରିଲୋଚନ ଦୀକ୍ଷିତ ଯିଏ କହିଛନ୍ତି, ଜଗନ୍ନାଥ ଯେବେଠୁ ରସଗୋଲା ସେବେଠୁ, ନିଶ୍ଚିତ ଭାବେ ଜଗନ୍ନାଥ ଯେବେଠୁ ରସଗୋଲା ସେବେଠୁ, ଏବଂ ଜଗନ୍ନାଥଙ୍କ ପରିଚୟ ଯେପରି ଓଡ଼ିଶାବାସୀ, ରସଗୋଲା ମଧ୍ୟ ଓଡ଼ିଶାର। ଅନ୍ୟମାନେ ବିଶ୍ୱଜିତ ଦାସ ଯିଏ କମେଣ୍ଟ କରିଛନ୍ତି, ଭେରି ଗୁଡ୍ ପ୍ରୋଗ୍ରାମ, ନିଶ୍ଚିତ ଭାବେ ଜାତୀୟ ନ୍ୟାସନାଲ ପ୍ଲାଟଫର୍ମକୁ ଯାଇକି ଓଡ଼ିଆ ଝିଅ ଯିଏ ରହିଛନ୍ତି କଟକର, ସେ ନିଜ ଦବଦବା ଦେଖାଇଛନ୍ତି, ଏବଂ ଯଦି କହିବା ସେ ଏକ ଠାଣ୍ଡରେ କହିଛନ୍ତି ଏଣ୍ଡ ଅଫ୍ ଦ ଡିସ୍କସନ୍, ଜୟ ଜଗନ୍ନାଥ, ରସଗୋଲା ଆମର। ନିଶ୍ଚିତ ଭାବେ ବହୁତ ସାରା କମେଣ୍ଟ ଆସିଛି, ଥ୍ୟାଙ୍କ ୟୁ ଅର୍ଗସ୍ ନ୍ୟୁଜ୍, ନାରାୟଣ ରାଉତ କମେଣ୍ଟ କରିଛନ୍ତି, ଏମିତି ଅନେକ ପ୍ରକାର ମାଧୁରୀ କମେଣ୍ଟ କରିଛନ୍ତି। ବିଲକୁଲ, ଯିଏ ବି ଧନ୍ୟବାଦ କହିଛନ୍ତି, ଆମେ ଟିକେ କହିବା କି ଯେ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଇବି, ଏବଂ ଆମ ସହିତ ଏଭଳି ଜଡ଼ିତ ଥାନ୍ତୁ, ଖବର ସହିତ ମଧ୍ୟ ଆପଣ ଜଡ଼ିତ ଥାନ୍ତୁ, ଏବଂ ତା ସହିତ ପୀତାମ୍ବର ନାହକ ରହିଛନ୍ତି, ରାହୁଲ ରାହୁଲ ମଧ୍ୟ ରହିଛନ୍ତି। ଜିତେନ୍ଦ୍ର ବାରିକ ମଧ୍ୟ ରହିଛନ୍ତି, ବିପ୍ଳବ ରହିଛନ୍ତି, ଏକ୍ଜାକ୍ଟଲି ଆପଣଙ୍କ କଥାରେ ଆମେ ମଧ୍ୟ ସହମତି ଜଣାଉଛୁ, ଯୁଗେ ଯୁଗେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଯେ କେବଳ ଆମର ନୁହଁ ପୁରା ବିଶ୍ୱବାସୀଙ୍କର, କିନ୍ତୁ ରସଗୋଲା ଆମର ନା କ'ଣ କହୁଛ ସ୍ଥିତି? ଓକେ, ଜଗନ୍ନାଥ ଯେବେଠୁ ରସଗୋଲା ସେବେଠୁ ପ୍ରଶାନ୍ତ ପାଇକାରୀ ସେ ମଧ୍ୟ କମେଣ୍ଟସ୍ରେ ରଖିଛନ୍ତି। ବିଶ୍ୱଜିତ ଯଶବନ୍ତ ରହିଛନ୍ତି, ତପନ ସାହୁ, ଅନିଲ ବେହେରା, ସୁଶାନ୍ତ ବେହେରା ସେ ମଧ୍ୟ କହିଛନ୍ତି ଯେ ଗଡ୍ ବ୍ଲେସ୍ ୟୁ। ତା ସହିତ
एसआर मध्ये रहिसेंति रसगोला एवं आम ओडिया पर्व बोली कहते जे रसगोला को ता सहित लक्की राउत रही कंग्राचुलेसन आपन को जनाइंट सुशांत बेहुरा रही रसगोला आमर भाई आम भी आपण सहित सहमति रही रसगोला आमर विभू मध्ये रही जय जगन्नाथ एवं लक्की राउत मध्ये रही रसगोला आमर रसगोला अनेक जन रही जो मैंने कि ओडिशार रसगोला एभली शुभरंजन अधिकारी से मध्ये रही पिंटू राउत राहुल कुमार इभली अनेक जन रही जो मैंने कि फेसबुक में निजर मतामत रखिंट आपण बहुत बहुत धन्यवाद जी आपण आम सहित जड़ित रही आपणकर बहुमूल्य समय आमको टी मतामत दे आम प्रोग्राम देखुन से आपको बहुत बहुत धन्यवाद तो स्थिति आम जो कथा आलोचना करूँ गीत तो आप गायक आमको शुणिले दर्शकों को शुणिले कि जिते आम मीठा अच्छे गोटे मीठा खाइलु से गोटे मीठार के मुतुष्ट नुह ओके तो मीठा आम खाइबा कि आज जो कलर रही फोन कल टी नहीं आगे आपको स्वागत करुच्छे अर्गस न्यूज को एवं आज आम सहित किए अच्छा मुझे बिल्कुल भी कहबी नहीं कथा हूँ तो सीधा साल जी भी कॉल करुछंती टिके टीवी रे टिके वॉल्यूम कम कर दियंतु जेहेतु ऑडियो रे प्रॉब्लम आसुची त टिके वॉल्यूम कम करंतु तापर कथा होत सिते सुना जाउची नाही ओके फोन लाइन ती बधुए कटी जाई छी हमको ऑडिबल हो नाही स्थिति मोर गोटिए प्रश्न रहइबो आगे आगे प्लेटफार्म को गलो नेशनल प्लेटफार्म गलो इत्ते सारा भल पाइबा मिलुची केमति लागुची आपनों बहुत भल लागुची संबर्धना इत्ते आडु कॉल आसुची कांग्रेचुलेशन आसुची गॉड ब्लेस यू आसुची बड़ मानक आशीर्वाद मिलुची केमति लागुची आपनों मते तो जमी लगुच कि अबिका जमी जगह ही मोरी पाखे अच्छे सब जिन बहुत मानने उत्फुल्लित तो लगुच बहुत खुशी लगुच बहुत बेस खुशी लगुच एमती खाली संगीत क्षेत्र में भी एमती आग को मैं सब बढ़ू माँ सरस्वती आशीर्वाद ओडिशावासी आशीर्वाद आप रही सान मान भलपाइबा रही आम तो चाहूँ आप ना आहरी रोशन करूँ ओके जो मैंने रही किसी प्रश्न करवाक चाहते मैडम आप ओके जेते किछ प्रश्न करै छी तो मोर गोटे क्वेश्चन जो आपन को से फर्स्ट टाइम बंगाली कोन माने कोन क्वेश्चन करितले जे आपन सेफ्टी युक्ति बाढीतले सेठी जेतेले फर्स्ट मु मैम एंटर कली या भितर को तो से नॉर्मली पचारंत कि आपन कोठो आछंती तो जानिले कि कटक ओडिसा रोज बदे आगुरु तांकर डिस्कशन रहीथिला जो माने वेस्ट बंगाल लु कंटेस्टेंट थिले तांकर बदे आगुरु रहीथिला डिस्कशन तो सेही दिनसो ही मोते से माने पचारले कि आप बताइए कि रसगुल्ला कहाँ का है ओडिशा का है या बंगाल का है तो सेठु सडनली क्वेश्चन टा पुट कले तो मु कि छौ कोन कहबी गोटे सेकंड रो ब्रेक परे मोते मोते जगार ना नवार थिला मत आम ठाकुर ना ना मत ओडिया कहार मत बहुत ओडिया कहे इच्छा होता जिते दिन पर्यटन आम सब चुप रही मत मोर भड़ा से सब बाहरी गला तो मुझे एक थरक से कहली कि सर बात इतनी सी है कि जय जगन्नाथ रसगोला आमर बस रसगोला आमर कहले तो बिल्कुल डेरी नक चल तो रसगोला खाइबा कविता ना कौन कौच भाई रसगोला खाइबा ना कौन चलते समस्त मीठा खाइबा ओके कविता भाई मते अछन टिके भाई हाते आपरे जदि कहिबार के बेठारो दुकान आसी छी रसगोला दुकान आ सेठी तांको रिएक्शन अनले हमरो फिक्का पड़िबो केंगला ते तांको रिएक्शन देबा केबेठ दुकान कोन कलेनी ता से त रसगोला देखिया बहुत सुंदर लागु छी भाई कोन कहबे रसगोला दुकान केबेठ आ आपन को केते रसगोला खाइबा को भल लागे तो बहुत जे दुकान बोली खाउतन आगे स्थिति आज को दुकान को स्थिति मीठा खाइबा पाई तांको केतडा मीठा देबे ओ मीठा खुआई के छाडियो ना जेते खाइ परियो यादि आबरे जदि कहिबा कि रसगोला दुकान आसीबा ओ रसगोला खाइबा जेते बले पहाड़ बाटो देकि आमे जाउचे रसगोला न खाउ जे ताहाले जो पाटी रे लाळडा थाय से मरेनी आ सेथि पई आमे स्थिति को सहित आसीचे पहाड़ आसीचे आ सेठी रसगोला मते खाइबा आरंभ होईची आ भाई को पचरे को जाइबे भाई गोटे प्लेटफार्म रे जेते बले ओडिया झियो जाई के परफॉर्म करछोंती आ सेठी से ओडिसा रो ना नउचोंती आ सेठी सबठी तांकर ही ना आसुची सेते बले कोन कहिबे आपण गोटे व्यवसाय हिसाब रे निजो केते गर्व तो माने कोनी बहुत गर्वित हो करती बम मारा आ गया केबे दुकान अपन करो दुकान है जो 15 से जो आ गया भाभीले गुडे रसगोला कोने की दुकान करबे ओ सेतरे पुनी आ गया एम्दी
ଓଡ଼ିଆ ଝିଅ ନେଇକି ନ୍ୟାସନାଲ ଲେବୁଲରେ ପହଞ୍ଚାଉଛନ୍ତି ଆଉ ଆପଣ ରସଗୋଲା ବ୍ୟବସାୟୀ କ'ଣ ବହୁତ ମାନେ ଖୁସି ଆଉ ଗର୍ବିତ ଆଉ ଆମ ଓଡ଼ିଶା ମାନେ ଓଡ଼ିଶା ଝିଅ ଯେତେବେଳେ ଆମ ଓଡ଼ିଆ ଝିଅ ଯାଇକି ବାହାରେ ମାନେ କହୁଛନ୍ତି ମାନେ ମାନେ ବହୁତ ଖୁସି ଆଉ ଭାବରେ ସମସ୍ତେ ଖୁସି ଅଛନ୍ତି କାହିଁକି ନା ଏ ଗୋଟିଏ ଖୁସିର ମାହୋଲ ସବୁଠି ଥାଏ କାହିଁକିନା ଓଡ଼ିଆ ଝିଅ ଯେତେବେଳେ ଯାଇକି ବାହାରେ ପରଫର୍ମ କରୁଛନ୍ତି ଆଉ ଆମ ଓଡ଼ିଶାର ନାଁକୁ ସବୁ ଜାଗାରେ ପରିଚିତ କରିଛନ୍ତି ଆଉ ରସଗୋଲାକୁ ଯେତେବେଳେ ଆସୁଛି ଦ୍ୱନ୍ଦ୍ୱ ଥିଲା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ନେଇକି ଯେଉଁ ରସଗୋଲା କଥା ଆସୁଥିଲା ସେତେବେଳେ ସିଏ କହିଛନ୍ତି ରସଗୋଲା କିଛି କଥା ହିଁ ନାହିଁ, ରସଗୋଲା ହେଉଛି ଆମର ନିହାତି ଭାବରେ। ଓକେ କବିତା, ଯେତେବେଳେ ଆପଣ କଥା ହେଉଥିଲେ ଭାଇନା ଟିକେ ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା, ନାଁଟା ଓମ୍ ପ୍ରକାଶ ଦିନ। ଓକେ ଓମ୍ ଭାଇ, ଆପଣ କେବେଠୁ ଦୋକାନ କଲେଣି? ଦୋକାନ ହେଇଛି 7 ବର୍ଷ। କାହିଁକି ମନକୁ ଚିନ୍ତାଧାରା କାହିଁକି ଆସିଲା ଯେ ମୁଁ ରସଗୋଲା ଦୋକାନ ହିଁ କରିବି? ମାନେ କ'ଣ କହିବି ନା, ସେମିତି କିଛି ଭାବିନଥିଲେ ଏମିତି ଦୋକାନ। ଓକେ, ଖୁସି ଅନୁଭବ କରୁଛନ୍ତି ନା ନାହିଁ? ଆଜ୍ଞା। ଓକେ, ଆଉ ଜଣେ କଲର୍ ଅଛନ୍ତି, ଆମେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର୍ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଟିକେ ଟିଭିର ଆପଣଙ୍କର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଆପଣଙ୍କର ଯାହା ପ୍ରଶ୍ନ ଅଛି ସ୍ଥିତିଙ୍କ ପାଇଁ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ପଚାରନ୍ତୁ, ଆଜ୍ଞା ପଚାରନ୍ତୁ। ହ୍ୟାଲୋ, ହ୍ୟାଲୋ, ଆପଣଙ୍କୁ ଫାଷ୍ଟ ଆପଣ ନ୍ୟାସନାଲ ଟିଭିରେ ଯୋଗ ଦେଇଥିବାରୁ ଆଉ ଆପଣ ଯୋଉ ରସଗୋଲା ନେଇକି ଯୋଉ ଧନ୍ୟବାଦ ଜଣାଇବି, ଆମ ସହିତ ଯୋଡ଼େଇ ରହିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଇବି। ଏବଂ ଓକେ, ଆମ ସହିତ ଯିଏ ବି ଯୋଡ଼େଇ ଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ରସଗୋଲା ଖାଇଲୁ ଆମେ, ମିଠା ଲାଗିଲା, ଆପଣଙ୍କ ଭଏସ୍ ସେତିକି ମିଠା, ବହୁତ ଟେଷ୍ଟି ବି ଲାଗିଲା। ତା ସହିତ ଆଉ ଜଣେ କଲର୍ ଅଛନ୍ତି, ତାଙ୍କ ଫୋନ୍ କଲ୍ଟି ନେଇଯିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ, କିଏ କହୁଥିଲେ, କେଉଁଠୁ କହୁଥିଲେ, ଆଉ ଟିକେ ଟିଭିର ଭଲ୍ୟୁମ୍ଟା ମ୍ୟୁଟ୍ କରିଦେବେ, ତା'ପରେ ସ୍ଥିତିଙ୍କ ସହିତ କଥା ହୁଅନ୍ତୁ। ହ୍ୟାଲୋ, ହ୍ୟାଲୋ। ଓକେ, ଯିଏ ଯିଏ ଆମ ସହିତ ଯୋଡ଼ି ରହିଥିଲେ ବହୁତ ବହୁତ ଧନ୍ୟବାଦ ଜଣାଇବି। ଯେହେତୁ ଆପଣ ଜାତୀୟ ରିଆଲିଟି ଶୋକୁ ଯାଇଛନ୍ତି, ତ କେଉଁଠି ନା କେଉଁଠି ତାହା ସମସ୍ତଙ୍କୁ ଚକିତ କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି ଏବଂ ବହୁତ ଖୁସି ଲାଗୁଥିଲା ସମସ୍ତଙ୍କୁ। ତ ମିଠା ଖାଇଲେ ଆଉ ଗୋଟେ ଆପଣଙ୍କର ମିଠା କଣ୍ଠରେ ବା ମିଠା ଭଏସ୍ରେ ଆଉ ଗୋଟେ ଗୀତ ଶୁଣିବେ ନା କ'ଣ କହୁଛନ୍ତି ମ୍ୟାଡ଼ମ୍? ଯେହେତୁ ଆମ ଓଡ଼ିଶାର ଗର୍ବ ଗୌରବ, ନିଶ୍ଚିତ ଭାବରେ ସ୍ଥିତି ପଦ୍ମା ବହୁତ ସୁନ୍ଦର ନାଁଟେ ମଧ୍ୟ, ଆଉ ତାଙ୍କ କଣ୍ଠରୁ ଯେଉଁ ସୁନ୍ଦର ସୁନ୍ଦର ମାନେ କ'ଣ କୋଇଲି କଣ୍ଠ ଯେଉଁ କହନ୍ତି, ସେଇ କୋଇଲି କଣ୍ଠର ସ୍ୱରଟା ଟିକେ ଶୁଣିବାକୁ ଆମେ ଚାହୁଁଛୁ। କିଛି ଗୀତ ରହିଛି ସ୍ପେଶିଆଲି? ହଁ ହଁ, ସ୍ପେଶିଆଲି, ହଁ, ଗୋଟେ ସ୍ପେଶିଆଲି ଗୀତ ଯାହା ବି ଆପଣଙ୍କର କିଛି ଡିମାଣ୍ଡ ରହିଛି କି ନାହିଁ, ସେମିତି ଡିମାଣ୍ଡ କରିବା ପାଇଁ ଗାଇବ, କାହିଁକି ନା ଖୁସିରେ ଗୀତଟା ଗାଇଲେ ବେଶୀ ଭଲ ଲାଗିବ। ନିଶ୍ଚିତ ଭାବେ ରସଗୋଲା ଖାଇଛନ୍ତି, ଆହୁରି କଣ୍ଠ ମଧୁର ହେଇଯିବ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା ପାଇଁ ଚାହିଁବି। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସର ଧା ବ
ବାଲିରୁ ହାତେ ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଧନ୍ୟବାଦ। ଆପଣଙ୍କର ଗୀତ କେମିତି ଲାଗିଲା? ଆପଣଙ୍କ ଭକ୍ତି ଭାବନା ପଳି ଆସିଲା ମନ ଭିତରେ କିଛି ମୁହୂର୍ତ୍ତ ପାଇଁ, ଆଖିରୁ ବି ମଧ୍ୟ ଲୁହ ପଳି ଆସିଲା ଯେ ଭଗବାନଙ୍କର, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଏତେ ସୁନ୍ଦର ସୁଲଳିତ କଣ୍ଠରେ ଗାଇଲେ ଯେ ବହୁତ ହିଁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ। ଓକେ, ସ୍ଥିତି ଆପଣଙ୍କର ଫେଭରେଟ, ଯେତେବେଳେ ଗୀତକୁ ଆପଣ ପେଶା କରିଥିଲେ, ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ, କାହାଠୁ ଇନସ୍ପାୟାର ଆପଣ? ମୋର ସେମିତି କହିବାକୁ ଗଲେ ଫେଭରେଟ୍ ସିଙ୍ଗର ଯଦି ଆମେ ଜଣଙ୍କୁ ପିକ୍ କରିବା, ତାହେଲେ ସବୁ ଓକଲିଷ୍ଟଙ୍କ ଭିତରେ କିଛି ନା କିଛି କିଛି ନା କିଛି ମୋତେ ଭଲ ଲାଗେ। କିନ୍ତୁ ଯଦି ଆଇଡଲ୍ ବୋଲି ଜଣେ ଆମେ କହିବା, ତାହେଲେ ମୁଁ ଯେହେତୁ କ୍ଲାସିକାଲ ଭୋକାଲ୍କୁ ଆପଣେଇଛି ଆଉ ମୁଁ କ୍ଲାସିକାଲ ଭୋକାଲ୍ ହିଁ ଶିଖୁଛି, ତ ପଣ୍ଡିତ ଭେଙ୍କଟେଶ କୁମାର ଜୀ ଅଛନ୍ତି ଆମ ଘରାନାର, ତ ମୁଁ ତାଙ୍କୁ ବହୁତ ବହୁତ ମାନେ ଆଉ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଲତା ମା, ଅବଭିଅସ୍ଲି ଲତା ମଙ୍ଗେସକର ଜୀ। ଆଉ ଆମର ଓଡ଼ିଶାରେ ଯଦି ଦେଖିବାକୁ ଯିବା, ତାହେଲେ ମୋ ବଡ଼ ବାପା ଶ୍ରୀ ସୁବାସ ଦାସ, ତାଙ୍କୁ ମୁଁ ବହୁତ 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 ମାନେ, ଆଉ ସିଏ ହିଁ ମୋର ଫେଭରେଟ୍ ସିଙ୍ଗର। ତାଙ୍କର ପ୍ରଭାବଟା ନିଶ୍ଚିତ ଭାବରେ ଟିକେ ପଡ଼ିଛି, ମୁଁ ନିଶ୍ଚିତ ଭାବରେ ପଡ଼ିଛି ତାଙ୍କ ପ୍ରଭାବଟା। ଯା ହଉ, ସେମିତି ଭଗବାନ କରନ୍ତୁ, ସିନିୟର ବଡ଼ ଗୁରୁଜନମାନଙ୍କର ପ୍ରଭାବଟା ଆପଣଙ୍କ ଉପରେ ପଡ଼ିଲେ, ଆଶୀର୍ବାଦରେ ପଡ଼ିଲେ ନିଶ୍ଚିତ ଭାବରେ ଆଗକୁ ଯିବ, ବହୁତ ଆଗକୁ ଯିବ। ଯାଉ ବି ଭଲ, କାହିଁକି ଆମ ଓଡ଼ିଶାର ଗର୍ବ ଗୌରବ ନିଶ୍ଚିତ ଭାବରେ ଯେତେ ଉପର ଉପର ଲେବୁଲକୁ ଯିବ, ସେତେ ଆମର ଓଡ଼ିଶାର ଗର୍ବ ଗୌରବ ହଉ, ଆହୁରି ବି ହଉ। ଆପଣ କଥା ଯୋଉଟା ଆମେ ଆଗକୁ ଯିବା, କିନ୍ତୁ ଏଇଠି ଆଉ ଜଣେ କଲର୍ ଆମ ସହିତ ରହିଛନ୍ତି, ଟିକେ ତାଙ୍କ କଲ୍ଟି ଦେଇଛି। ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ଆପଣ କେଉଁଠୁ କହୁଛନ୍ତି, କିଏ କହୁଛନ୍ତି, ଆପଣଙ୍କ ସ୍ଥିତି ଅଛନ୍ତି ଆଜି ଆମ ସହିତ, କଣ ପ୍ରଶ୍ନ ଅଛି ପଚାରନ୍ତୁ। ହ୍ୟାଲୋ, ଜୟ ଜଗନ୍ନାଥ। ହ୍ୟାଲୋ, ହଁ ହ୍ୟାଲୋ, ଶୁଣୁଛନ୍ତି? ହ୍ୟାଲୋ ହ୍ୟାଲୋ ସାର୍, ହ୍ୟାଲୋ ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ। ହଁ, ମୁଁ ଆପଣଙ୍କର ଅଡିସନ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଜୟ ଜଗନ୍ନାଥ ବୋଲିକି ଯୋଉ ରସଗୋଲା ନାଁରେ ଯୋଉ କହିଲେ, ଆମକୁ ବହୁତ ଗର୍ବିତ ସେ ବିଷୟରେ। ହଁ ସାର୍, ଆଜ୍ଞା ସାର୍, ଆପଣଙ୍କର ଯାହା ବି ମନରେ ଥିଲା, ଆମ ସମସ୍ତଙ୍କ ମନରେ ଯାହା ଥିଲା, ସେଇଆ ହିଁ ମୁଁ ସାର୍ ଯାଇ କହିଛି, ମୁଁ ଆଉ କିଛି ସାର୍ କହିନି ବେଶୀ। ବହୁତ ବହୁତ ଧନ୍ୟବାଦ ଜଣେଇବେ ଆମ ସହିତ ଯୋଡ଼ି ରହିଥିଲେ। ଆଉ ଜଣେ କଲର୍ ରହିଛନ୍ତି, ତାଙ୍କ କଲ୍ଟି ନେଇଯିବ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, କେଉଁଠୁ କହୁଥିଲେ, କିଏ କହୁଥିଲେ, ଆଉ ସ୍ଥିତି ଆଜି ଆମ ସହିତ ଅଛନ୍ତି, କ'ଣ ପ୍ରଶ୍ନ ପଚାରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ଯେଉଁମାନେ ବି କଲର୍ ମାନେ ଯୋଡ଼ି ହୋଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। କବିତା, ଆପଣଙ୍କର କିଛି ପ୍ରଶ୍ନ, ଯେହେତୁ ଆପଣ ପଚାରୁଥିଲେ, କହୁଥିଲେ ମଧ୍ୟ କିଛି ପ୍ରଶ୍ନ ନିହାତି ଭାବରେ। ଯଦି କହିବା କି ଆମେ କେବଳ ପ୍ରଶ୍ନ ପଚାରିବାନି, କି ଆମକୁ କଲର୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସ୍ଥିତିକୁ ପ୍ରଶ୍ନ ପଚାରିବେନି, ଏଇଠି ମଧ୍ୟ ଅନେକ ମହିଳାମାନେ ଅଛନ୍ତି, ବାସିନ୍ଦା ଅଛନ୍ତି, ପାହାଡ଼ ବାସିନ୍ଦା, ସେମାନଙ୍କର କ'ଣ ପ୍ରଶ୍ନ ରହିଛି ସ୍ଥିତିଙ୍କ ପାଇଁ, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ସେ କ'ଣ କହିବେ, ସ୍ଥିତି ଆଜି ଅଛନ୍ତି, ଯେଉଁଟା କାଲି ଯାହାଙ୍କୁ ଫୋନ୍ରେ ବା ଟିଭିରେ ଦେଖୁଥିଲେ, ଆଜି ସେ ଆପଣଙ୍କ ସାମ୍ନାରେ ଅଛନ୍ତି, ଆଉ କ'ଣ ପଚାରିବାକୁ ଚାହିଁବେ? ନାଇଁ, ଭଲ ଲାଗୁଛି, ଆଉ ଗୋଟେ ଗୀତ ଗାଆନ୍ତୁ। ଜଗନ୍ନାଥଙ୍କର, ଆଜ୍ଞା, ଚେଷ୍ଟା କରିବି। ଯେହେତୁ ମାଉସୀ ମାନେ ସମସ୍ତେ ଆସୁଛନ୍ତି, ମାନେ ଟିକେ ମିଠା ଖାଇବା, ଗୀତ ଶୁଣିବା, ପୁରା ମୌଜ କରିବା, ନା କ'ଣ କହୁଛନ୍ତି? ଟିକେ ଭାଇନାଙ୍କୁ କହିବି, ଭାଇନା ମିଠା, ଆମର ମାଉସୀ ମାନେ ଅଛନ୍ତି, ସମସ୍ତଙ୍କୁ ମିଠା ଦବା।
ହଁ ନିହାତି ଭାବରେ ଗୀତ ବି ମଧ୍ୟ ରେଡ଼ି ହେଇଗଲେଣି ଗୀତ ଗାଇବା ପାଇଁ ସେ ମଧ୍ୟ ରେଡ଼ି ଆଜ୍ଞା ଦି ଲାଇନ୍ ମାଉସୀ ଆଜ୍ଞା ଦର୍ଶନ ଦୂରେ ଥାଉ ଦର୍ଶନ ଦୂରେ ଥାଉ ଶ୍ରବଣ ମାତ୍ର କେ ଜାର ହରି ଯାଏ ଦୁଃଖ ଦର୍ଶନ ଦୂରେ ଥାଉ ଶ୍ରବଣ ମାତ୍ର କେ ଜାର ହରି ଯାଏ ଦୁଃଖ କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ ଦର୍ଶନ ଦୂରେ ଥାଉ ଶ୍ରବଣ ମାତ୍ର କେ ଜାର ହରି ଯାଏ ଦୁଃଖ କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ ଯେତିକି ଭଲ ଭାବରେ ହିଁ ଡାକୁଛନ୍ତି ଆଉ ଏତେ ଶ୍ରଦ୍ଧା କରିକି ଏତେ ଭକ୍ତି ଭାବରେ ମାନେ ଡାକୁଛନ୍ତି ମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ରହିଛି ଆମକୁ ଯିବାକୁ ପଡ଼ିବ କିନ୍ତୁ ମୁଁ ଯେମିତି କହିଥିଲି ଯେ ଆମେ ଆରମ୍ଭ କରିଥିଲୁ ସ୍ଥିତିଙ୍କର ସେହି କଥାରୁ ଆଉ ଆମେ ୱାଇଣ୍ଡ ଅପ୍ ବି କରିବା ଆମ ପ୍ରୋଗ୍ରାମ ସ୍ଥିତିଙ୍କର ସେହି କଥାରୁ ନା କହୁଛ ସ୍ଥିତି ଟିକେ ସାମ୍ନାକୁ ଆସିବ ଓକେ ଏକ୍ଜାକ୍ଟଲି ମିଥ୍ୟା କହୁଛନ୍ତି କିନ୍ତୁ ସ୍ଥିତି ଟିକେ ଆପଣଙ୍କ ରିଆକ୍ସନ୍ ନେବି ଯେ ଆଜି ଜଣେ ଆସିଲେ ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ ସାଧାରଣ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ କେମିତି ଲାଗିଲା କୁହନ୍ତୁ ବହୁତ ଭଲ ଲାଗିଲା ବହୁତ ବହୁତ ଭଲ ଲାଗିଲା କି ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା ଆଉ ମାମାନଙ୍କ ସାଙ୍ଗରେ କଥା ହେଇକି ଆଉ ତାଙ୍କର ବହୁତ ବହୁତ ଆଶୀର୍ବାଦ ଶ୍ରଦ୍ଧା ମିଳିଲା ସେତିକି ମୋ ପାଇଁ ବହୁତ ଆଉ ଆଶା କରିବି ଏମିତି ସମସ୍ତେ ଓଡ଼ିଶାବାସୀମାନେ ଭଲ ପାଇବା ଦେଉଥିବେ ଆଉ ରୋଲା ଦେଉଥିବେ ଆଉ ଜଗାର ନାଁ ନେଇକି ରହୁଥିବେ ଆମେ ତ ଶେଷ କରିବା ଆମର ପ୍ରୋଗ୍ରାମ ପ୍ରଡ୍ୟୁସର ଅଛନ୍ତି ଅତସୀ ମ୍ୟାଡ଼ାମ ଅଛନ୍ତି ଟିକେ ଆମର ଡିରେକ୍ଟର ମ୍ୟାଡ଼ାମଙ୍କୁ ଟିକେ ଡାକିବା ମ୍ୟାଡ଼ାମ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ ଯେହେତୁ ବ୍ୟାକ୍ କ୍ୟାମେରାର ସବୁବେଳେ ଆମ ସପୋର୍ଟରେ ସେ ଥାଆନ୍ତି ଆଉ ଆଜି ଆମ ସହିତ ଅଛନ୍ତି ମାନେ ଟିକେ ତାଙ୍କର ରିଆକ୍ସନ୍ ଦେବା ମ୍ୟାଡ଼ାମ ଟିକେ ମିଠା ତ ଖାଏନି କିନ୍ତୁ ରସଗୋଲାକୁ ଭାରି ଭଲ ପାଏ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ଏଇ ଦୁଇ ଜଣଙ୍କୁ ମୁଁ ମୁଣ୍ଡରେ ବସେଇ ରଖେ ସବୁବେଳେ ସେଥିପାଇଁ ରସଗୋଲା ମୋର ସବୁବେଳେ ପ୍ରିୟ ଆଉ ରସଗୋଲା ଆମର ଜଗନ୍ନାଥ ଆମ ଓଡ଼ିଶା ପୁଣି ଥରେ କହୁଛି ରସଗୋଲା ଆମର ସେହି ଗର୍ବର ସହିତ ସ୍ୱପ୍ନା ଟିକେ ଆପଣ ବି ଆସନ୍ତି ସେହି ଗର୍ବର ସହିତ ଆଜି ଆମେ ପୁଣି ଥରେ ତାଙ୍କରି କଥାରେ ୱାଇଣ୍ଡ ଅପ୍ କରିବା ତାଙ୍କରି ଠାଣିରେ ତାଙ୍କ ଷ୍ଟାଇଲରେ ତାଙ୍କ ଲାଜବାବ ଆନ୍ସର ହିଁ ଆମେ ଆମ ପ୍ରୋଗ୍ରାମକୁ ଶେଷ କରିବାକୁ ଚାହିଁବୁ ନା କ'ଣ କହୁଛ ସମସ୍ତେ ରେଡ଼ି ତ ଓକେ ଯେଉଁ କଥା ଟିକେ କହିଦେବା ତାପରେ ଆଉ ଥରେ ଆମେ ଆଉ ଥରେ କହିବୁ କୋଉଠୁ ଆରମ୍ଭ କରିବି ଯୋଉଟା ଆପଣଙ୍କର ପଞ୍ଚ ଲାଇନ୍ ଆଜ୍ଞା ଯେତେବେଳେ ଜୟ ଜଗନ୍ନାଥ କହିବି ସମସ୍ତେ ଉଠିବା ଦରକାର ତ କଥାଟା ଏତିକି ଜୟ ଜଗନ୍ନାଥ ରସଗୋଲା ଆମର ଏଣ୍ଡ ଅଫ୍ ଡିସ୍କସନ ଓକେ ଏଇଠି ଆମେ ଏଣ୍ଡ ଅଫ୍ ଡିସ୍କସନ କରୁଛୁ ମାନେ ଏଇଠି ଆମ ପ୍ରୋଗ୍ରାମକୁ ଆମେ ଶେଷ କରୁଛୁ ଜୟ ଜଗନ୍ନାଥ ଆପଣ ସମସ୍ତେ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍ ଧନ୍ୟବାଦ।